ଫାଷ୍ଟ ଆସିଥିଲି ଯେତେବେଳେ ଜଗଧାତ୍ରୀ ଗଣନାଟ୍ୟକୁ, ଗୋଟେ ନାଟକ ନାଁ ଥିଲା ମାଣିକ, ସେ ବି ବହୁତ ସୁପରହିଟ୍ ହେଇଥିଲା। ଆଉ ମହାପାତ୍ର ଘର ବଡ଼ ବୋଉ। ସେଠୁ ଆସିଲି, ଜଗଧାତ୍ରୀରୁ ଆସିଲି ଆପଣଙ୍କର ଅଷ୍ଟଶମ୍ଭୁ ଗଣନାଟ୍ୟକୁ। ଅଷ୍ଟଶମ୍ଭୁ ଗଣନାଟ୍ୟରେ କଥା କହିବ ମଥା ସିନ୍ଦୁର, ସେ ବି ସୁପରହିଟ୍ ଥିଲା। ସେଠୁ ଆସିଲି ପାର୍ବତୀ ଗଣନାଟ୍ୟ, ସେଠି ନାଟକ ହେଇଥିଲା ଗୋଟେ ନାଟକ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝାଙ୍କର ନାଟକ ଅସତ୍ୟ ସହର, ମାଙ୍କଡ଼ରୁ ମଣିଷ। ସେ ନାଟକଟି ଏତେ ସୁନ୍ଦର ହେଇଥିଲା, ଏତେ ହାଇ ଲେବୁଲକୁ ଯାଇଥିଲା, ମାନେ ଯେଉଁଠି ପଡ଼ିବ ଲୋକ କୁଆଡ଼ୁ କୁଆଡ଼ୁ କେତେ ଲୋକ, ସିଏ ଆଉ ସମ୍ଭାଳି ହେଉନଥିଲା। ତାପରେ ଆସିଲି ଧଉଳିକୁ, କଥା ରହିଲା କାଳ କାଳକୁ। ସେଠୁ ଆରମ୍ଭ ହେଇଛି ତ ନାଟକ ଚାଲିଛି ଆଜି ପର୍ଯ୍ୟନ୍ତ। ଏବେ ଚାଲିଛି ଶିବାନୀରେ ହା କୃଷ୍ଣ ବୋଲି ଯାଉ ଯିବ। ଆଜି ପର୍ଯ୍ୟନ୍ତ ଯେତେ ନାଟକରେ ଅଭିନୟ କରିଛନ୍ତି, କୋଉଟା ଗୋଟେ ନିଜକୁ ଲାଗିଥିବ ଯେ ମୋ କଳାକାର ଭାବରେ ମୋ ଭିତରେ ଯୋଉ କଳା ଅଛି, ତାକୁ ଏଇ ନାଟକରେ ମୁଁ ଅଧିକ ପରିସ୍ଫୁଟନ କରିପାରିଛି? ପ୍ରଥମ ନାଟକ ଯେଉଁଟା କହିଲି ମାଣିକ, ତାପରେ ପାର୍ବତୀରେ ଘୁଙ୍ଗୁର କାନ୍ଦୁଛି, ଅଷ୍ଟଶମ୍ଭୁରେ ଯେଉଁ କଥା କହିବ ମଥା ସିନ୍ଦୁର, ଧଉଳିରେ କଥା ରହିଗଲା କାଳ କାଳଠୁ ଆରମ୍ଭ କରି ଏ ଗୌରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କନ୍ୟା ସାଚି କଣ୍ଡେରାଣୀ, କିଏ କାଚ କିଏ କାଞ୍ଚନ। ସେଠୁ ରଙ୍ଗମହଲରେ ମିଛୁଆ ରାଧୁଆ ଗପ ସରିଲା, କିଣିନେଲା ମନ କଳା ନାଗର, ଖରାପ ଝିଅର ଗପ। ଖରାପ ଝିଅର ଗପ ସେ ସ୍ୱର୍ଗତ ଅନ୍ତ ଓଝାଙ୍କର, ସେ ବି ବହୁତ ମାଇଲେଜ ନେଇଥିଲା। ତାପରେ ଆପଣଙ୍କର ରଙ୍ଗମହଲରୁ ଆସିଲି ଶିବାନୀ। ଶିବାନୀରେ ଥିଲା ହେ ଈଶ୍ୱର ତମ କୋଟି ନମସ୍କାର, ସେ ନାଟକଟା ବଢ଼ିଆ ହେଇଥିଲା। ଆଉ ରାଜଧାନୀ ଝିଅ ରାଜନନ୍ଦିନୀ, ଏଇ ସବୁ ନାଟକ ତ ମୋତେ ଭଲ ଲାଗେ ଆଉ।